ମାନେ ଆଜିର କାଳାଂଶ ପାଇଁ ତୁମମାନଙ୍କୁ ସୁସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି ସାରା ବିଶ୍ୱ ଏକ ସଂକଟ ପରିସ୍ଥିତିରେ ଗତି କରୁଛି। ପରିସ୍ଥିତି କ'ଣ? କୋରୋନା ମହାମାରୀ କୋଭିଡ-19 ଆଜି ସାରା ବିଶ୍ୱରେ ଆତଙ୍କ କରିଛି, ଯାହାର ଭୟାବହ ସ୍ୱରୂପ ଆମକୁ କାଳତିପାତ କରିବାକୁ ପଡୁଛି। ତେଣୁ ଆମେ ସେଥିପାଇଁ ସଜାଗ ରହିବା, ସଚେତନ ରହିବା। ଆମ ପାଖରେ ଉପାୟ ଅଛି, ତାକୁ ଆମେ ସାମ୍ନା କରିବା। ସେଥିପାଇଁ ଆମେ ଘରେ ରହିବା, ସୁସ୍ଥ ରହିବା, ସମସ୍ତେ ମୁହଁରେ ମାସ୍କ ଲଗାଇବା, ସାନିଟାଇଜର ବ୍ୟବହାର କରିବା, ତତ୍ ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରକ୍ଷା କରିବା ଏବଂ ନିଜର ଜୀବନକୁ ସରସ ସୁନ୍ଦର ସୁଖମୟ କରି ଦୀର୍ଘାୟୁ କାମନା କରିବା ଈଶ୍ୱରଙ୍କ ପାଖରେ। ଖାଲି ତ ସେତିକିରେ ହେବ ନାହିଁ, ଆମେ ଘରେ ରହିବା, ପାଠ ପଢ଼ିବା, ସମୟର ସଦୁପବ୍ୟବହାର କରିବା, ଛାତ୍ର ଜୀବନକୁ ସୁଚାରୁ ରୂପେ ତାର ସମୟକୁ ନିଭାଇବା। ତାହେଲେ କରିବା କ'ଣ? ଆମେ ଘରେ ରହି ପାଠ ପଢ଼ିବା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ନବମ ଶ୍ରେଣୀର ମାତୃଭାଷା ବିଷୟର ଗୋଟିଏ ପ୍ରସଙ୍ଗ ଆଜି ଆଲୋଚନାକୁ ନେବି, ଯାହାର ଶୀର୍ଷକ ହେଲା ଭାଷା ଓ ଜାତୀୟତା। ପିଲାମାନେ, ସେ ଶୀର୍ଷକକୁ ମୁଁ ଟିକିଏ ଅର୍ଥଗତ ଦୃଷ୍ଟିରୁ ଉପସ୍ଥାପନା କରିଦେଉଛି। ବୁଝି ରଖ। ଭାଷା ଭାଷା ଆମେ କ'ଣ ଜାଣିବା? ଭାଷା ଆମେ ତାକୁ କହିବା ଯାହା ସମାଜରେ ମଣିଷକୁ ଚଳିବା ପାଇଁ, ନିଜର ଭାବର ଆଦାନ ପ୍ରଦାନ କରିବା ପାଇଁ ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଜଣେ ଅନ୍ୟ ଜଣଙ୍କ ପାଖରେ ନିଜର ମନର ଭାବକୁ ପ୍ରକାଶ କରିବା। କ'ଣ ମନର ଭାବ? ଦୁଃଖ, ସୁଖ, ଭଲ ମନ୍ଦ, ହସ କାନ୍ଦ, ସମାଜରେ ଯେତେ ପ୍ରକାର ଚଳଣି ଅଛି, ଆମେ ଭାଷା ମାଧ୍ୟମରେ ହିଁ ନିଜର ମନର କଥା ଅନ୍ୟ ଆଗରେ ପ୍ରକାଶ କରିବା। ସେ ହେଉଛି ଆମର ମାଧ୍ୟମ, ମନର ଭାବ ପ୍ରକାଶ କରିବାର ମାଧ୍ୟମ, ଯାହାକୁ ଆମେ ଭାଷା କହିବା। ଯଦି ବ୍ୟାକରଣଗତ ଦୃଷ୍ଟିରୁ ଦେଖାଯାଏ, ଭାଷାକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିବା। ମୁଁ ଟିକେ ଖାଲି କହିଦେଉଛି ତିନି ଭାଗରେ କ'ଣ କ'ଣ? ଗୋଟିଏ ହେଲା କଥିତ ଭାଷା, ଯାହା ଆମେ କଥା ଆକାରରେ ମୁହଁରେ ଅନ୍ୟ ଆଗରେ ପ୍ରକାଶ କରିବା କହିବା। ଦୁଇରେ ଆସିବ ଲିଖିତ ଭାଷା, ଯାହା ଲେଖା ମାଧ୍ୟମରେ ଆମେ ବିଭିନ୍ନ ପତ୍ରପତ୍ରିକା, ପୁସ୍ତକ, ସମ୍ବାଦ ଏସବୁ ମାଧ୍ୟମରେ ପ୍ରକାଶ କରିବା ନିଜର ମନର ଭାବକୁ। ତିସରା କଥା ହେଲା ସାଙ୍କେତିକ ଭାଷା, ଯେମିତି ଆମେ କୌଣସି କଥା କହିଲା ବେଳେ ନା ଲେଖିବା ନା କହିବା, ସଂକେତ ମାଧ୍ୟମରେ ଜଣାଇଦେବା। ଯେମିତି ଆମେ ଜଣେ ସାଙ୍ଗ ପଚାରୁଛି, ସାଙ୍ଗ ଆଜି ଖାଇକି ଆସିଛୁ? ସେ ନା ଲେଖିକି କହୁଛି ନା କଥାରେ କହୁଛି, ମୁଣ୍ଡ ହଲେଇ ଦେଉଛି। ଏଇଟା ଆମର ଆମେ ଜାଣିବା ଯେ ସାଙ୍ଗ ଖାଇକି ଆସିଛି। ମୁଁ ସେ ଭିତରକୁ ଯାଉନି। ଭାଷାର ସଂଜ୍ଞା ଆକାରରେ କହିବା ପାଇଁ ବ୍ୟାକରଣଗତ ଦୃଷ୍ଟିରୁ ଆମେ ତିନି ଭାଗରେ ମୁଁ ସେଇଟା ତୁମକୁ କହିଦେଲି। ଗଲା। ଆଉ ହେଲା ଜାତୀୟତା। ଜାତୀୟତା ଯେଉଁ ଶବ୍ଦଟା ଆମ ମନକୁ ଛୁଉଁଛି, ତାର ମାନେ ହେଲା ଅଖଣ୍ଡ ଭାରତବର୍ଷରେ ଅନେକ ପ୍ରଦେଶ ଭିତରେ ଅନେକ ଜିଲ୍ଲା, ଅନେକ ମଣ୍ଡଳ ବା ବ୍ଲକ, ଯାହାକୁ ଆମେ କହୁଛେ, ଅନେକ ପଞ୍ଚାୟତ ଏବଂ ଅନେକ ଗାଁ, ତା ଭିତରେ ଅନେକ ବସ୍ତି। ଏ ଅନେକ ଭିତରେ ବା ଅଧିକାଂଶ ଭିତରେ ମନରେ ଏକତା ସୃଷ୍ଟି କରିବା, ତାକୁ ଆମେ କହିବା ଜାତୀୟତା। କ'ଣ ସେଇଟା? ଯେମିତି ଗୋଟିଏ ପ୍ରଦେଶରୁ ଅନ୍ୟ ପ୍ରଦେଶକୁ ଆମେ ଯିବା, ସେଠାରେ ଚାଲି ଚଳନ, ରୀତି ନୀତି, ଖାଦ୍ୟ ପାନୀୟ, ପୋଷାକ ପରିଚ୍ଛଦ ଏସବୁରେ ବିଭିନ୍ନତା ସତ୍ତ୍ୱେ ଆମେ ସମସ୍ତେ ଏକ, ସେଇଟା ହେଉଛି ଆମର ଜାତୀୟତା। ଯଦି ଆମେ ଆମେରିକା ଯାଉଛେ, ଜଣେ ଭାଇ ବିହାରର
गोटे राज्य बिहार आ मु गली ओडिशा आमे दुई जन अमेरिका गलु अमेरिका जति जने अमेरिकान पचारछंती हु आर यू आमे तार उत्तर दउछे वी आर इंडियंस जेमिति हमर नेशनलिटी इंडियंस बा आमे भारत हिसाब रे हमर परिचय दउछे एमिति आमे कहने से भारतीय नुहंती से बिहारी मु भारतीय नुहे मु ओडिशावासी ना बाहर देश रे हमर परिचय एक आमे दुहे भारतीय सेटा होचे हमर साधारण भाबरे जातीयता अर्थात आमे जदि संज्ञा निरूपण करिबा अनेकता भितर एकता विभिन्नता भितर एकता खाद्य पानीय पोशाक परिच्छद पर्व पर्वाणी रीति नीति चाली चलन ए सबरे भिन्नता सत्वे आमे एक सेटा होचे हमर भारतीय सेटा होची भारतीयता बा जातीयता आमे वर्तमान प्रश्न बुझिबा भाषा और जातीयता कहले आमे प्रथमे प्रारंभिक विषय जानि रखिबा प्रारंभिक कहले अति आपणार ओडिसा प्रत्येक पुरपल्ली रे कोण अनुकोण रे समस्त हृदय रे बसा बनुवा से महान व्यक्ति विशेष महामुषी जगजन्मा पुरुष उत्कल पंडित गोपबंधु दास जहांकर पिता दैतारी दास माता स्वर्णमयी देवी जन्म कथा जब चिंता करिबा से महान व्यक्ति विशेष सेही बरेण्य अतिथि 1877 मसीहा अक्टोबर मास 9 तारिख रे पुरी जिला सत्यवादी थाना अंतर्गत पुण्यमय भागवती नदीपस्थ सुवर्ण ग्राम रे जन्मग्रहण करथिले स्थान जन्मस्थान सुवर्ण हमें समस्त जानि छे से ब्राह्मण शासन का से गाँव रे एई महामुनि दरिद्र बंधु गोपबंधु दुखी जनर बंधु गोपबंधु दरदी हृदय एई महामुनि पिता दैतारी दास माता स्वर्णमयी देवीर कोल मनन करथिले विषय प्रति जीवा भाषा और जातीयता विषय के हमर ए प्रबंध के हमर सत्यवादी पत्रिकार 1200 भाग षष्ठ खंड रे 1915 मसीह रे लेखा दिला भाषा और जातीयता एक गोपबंधु दास जे दीन दरिद्र दुखी लोक मानकर हृदय के चिन्हि पाउथिले से कहले जे भाषा भितर जातीयता रक्षा होई परिबो यदि भाषार सम्मान दबा भाषार टेक रखिबा निज भाषा को अपनाइबा निज भाषार मान मर्यादा अक्षुण्ण रखिबा जातीयता सुनिश्चित रहिबो जेमिति ए कथा को उपस्थापन करिबा पई अनेक महापुरुषी विभिन्न लेखा माध्यम नाटक माध्यम भाषण माध्यम परिवेशन करते से कहले जे भारतवर्ष रे अनेक प्रदेश अच्छी एते सहज कथा नुहे जातीयता सृष्टि करिबा तेणु गोपबंधु दास ताको लेखरे परिप्रकाश करबा चाहुछंती जे भाषा माध्यम रे जातीयता संभव गोटे उदाहरण देबी गोटे प्रदेशर लोक अन्य प्रदेश रे बसवास करुछन मु जाइकी बिहार रे रहउछि बिहारवासी यूपी रे रहउछथि यूपीवासी पंजाब रे रहउछथि पंजाबवासी आंध्र प्रदेश रे रहउछथि सेठी रहिबा भितरे जदि सेठाकार भाषा सेठाकार पर्वपर्वाणी सेठाकार खाद्य पानीय सेठाकार रीतिनीति सेठाकार चालीचलन को निर्जर करेंगे जातीयता निश्चित संभव एकमात्र पंथा भाषा
ସେଠାର ଭାଷାକୁ ନିଜେ ଆପଣେଇ ନେବେ। ମୁଁ ଲୁଧିଆନା ରହିଲି ବା ମୁଁ ପଞ୍ଜାବରେ ରହିଲି, ଓଡ଼ିଶା ଛାଡ଼ି ସେଠାରେ ବସବାସ କଲା ପରେ ଯଦି ପଞ୍ଜାବର ଭାଷାକୁ ମୁଁ ଆପଣେଇ ନେବି, ସେଠାର ରୀତିନୀତି ଚାଲିଚଳନକୁ ମୁଁ ଆପଣେଇ ନେବି, ମୋ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ତାକୁ ମୁଁ ପଞ୍ଜାବ ଭାଇମାନଙ୍କ ସହିତ ସାମିଲ କରିନେବି, ତାଙ୍କ ସହିତ ମିଳାମିଶାରେ ସହଯୋଗ କରିବି, ଜାତୀୟତା ଭାବ ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। ତେଣୁ ପିଲାମାନେ ଗୋପବନ୍ଧୁ ଦାସଙ୍କର ଏଇ ଯେଉଁ ପରିପ୍ରକାଶ, ଏଇ ଯେଉଁ ସଚେଷ୍ଟା, ଏ ନିଶ୍ଚିତ ସମ୍ଭବ ବୋଲି ଆମେ ଅନୁମାନ କରୁଛେ। ମୁଁ ଟିକିଏ କହି ରଖୁଛି, ଗୋପବନ୍ଧୁ ଦାସଙ୍କ ସାରସ୍ୱତ ସୃଷ୍ଟି ଭିତରେ ଯେଉଁ ଲେଖାଗୁଡ଼ିକ ସ୍ଥାନିତ ହୋଇଛି, ବନ୍ଦୀର ଆତ୍ମକଥା, କାରା କବିତା, ନଚିକେତା, ଅବକାଶ ଚିନ୍ତା, ଧର୍ମପଦ, ଗୋ ମହାତ୍ମ, ୟା ଭିତରେ ତାଙ୍କର ପ୍ରତ୍ୟେକ ଲେଖାକୁ ସେ ପରିସ୍ଫୁଟନ କରିଛନ୍ତି। କିନ୍ତୁ ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ଜନସମାଜରେ ସମସ୍ତଙ୍କ ଭିତରେ ସେ ବସା ବାନ୍ଧିଛନ୍ତି କେବଳ ଗୋଟିଏ କାରଣ ପାଇଁ, ଦରଦ ବନ୍ଧୁ ସେ, ଦୀନ ଦୁଃଖୀ ଦରିଦ୍ର ବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଯେମିତି ସେ ଗୋଟିଏ ପଦ ମୁଁ ତମକୁ କହି ଦେଉଛି, ମୋର ମନେ ପଡ଼ୁଛି, ସେ ଓଡ଼ିଶା ମାଟି ପାଇଁ ତାଙ୍କର ହୃଦୟ ବିଗଳିତ ହେଉଥିଲା, ବିଷାଦର ଛାୟା ଖେଳି ହେଉଥିଲା, ବନ୍ୟା ବାତ୍ୟା ସମୟରେ ନିଜର ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ସୁଯୋଗ୍ୟ ପୁତ୍ରକୁ ବିଛଣାରେ ଛାଡ଼ି ଦେଇ ସହସ୍ର ଜନତାଙ୍କ ମୁଖରେ ଚୂଡ଼ାଚାଉଳ ବାଣ୍ଟିବା ପାଇଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଚାଲି ଯାଇଥିଲେ ନିଜର ପତ୍ନୀଙ୍କ ବାରଣ ସତ୍ତ୍ୱେ। ସେଥିପାଇଁ ସେ ଦରାଦୀ ବନ୍ଧୁ ହିସାବରେ ପରିଚିତ। ଦରାଦୀ ହୃଦୟରେ ସେ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଯେତେ ପଥେଗାଡ଼, ପୁରୁତଇଁ ପଡ଼ି ମୋର ମାଂସ ହାଡ଼। ପିଲାମାନେ ଅତି ଦୁଃଖର ସହିତ ସେ କହୁଥିଲେ, ଅତି ବିନମ୍ର ସହିତ କହୁଥିଲେ ଯେ ଏ ଦେଶବାସୀ ମୋରି ଉପରେ ଚାଲି ଯାଆନ୍ତୁ, ଏ ଦେଶର ସ୍ୱରାଜ୍ୟ ପଥରେ ଯେତେ ଗାଢ଼, ମୋରି ମାଂସ ହାଡ଼ ପଡ଼ି ପୂର୍ଣ୍ଣ ହୋଇଯାଉ, ମୋରି ଉପରେ ସମସ୍ତେ ପଦଚାରଣ କରନ୍ତୁ। ଏଇଥିପାଇଁ ସେ କହୁଥିଲେ ଯେ ଓଡ଼ିଶାକୁ ସିଏ ପୂର୍ଣ୍ଣ ପ୍ରାଣରେ ଭଲ ପାଉଥିଲେ। ତେଣୁ ଭାଷା ଜାତୀୟତା ଚିନ୍ତା କରିବା, ଜାତୀୟତାକୁ ସେ ଜାବୁଡ଼ି ଧରିବା ପାଇଁ ନିଷ୍ଠାର ସହିତ ସେ ଓଡ଼ିଶାବାସୀଙ୍କ ପାଇଁ ଜାଗୃତି ସୃଷ୍ଟି କରିବା ପାଇଁ, ଜନସଚେତନା ସୃଷ୍ଟି କରିବା ପାଇଁ ଭାଷାକୁ ଏକମାତ୍ର ମାଧ୍ୟମ ରୂପେ ସେ ପରିଗଣନା କରୁଥିଲେ ଏବଂ ଶତମୁଖ ହୋଇ ଚେଷ୍ଟା କରୁଥିଲେ ଆମ ଭିତରେ ସମସ୍ତଙ୍କ ଭିତରେ ଜାତୀୟତା ଭାବ କିଭଳି ଭାବରେ ସୃଷ୍ଟି ହେବ। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଥରେ ଆଲୋଚନା କରିବା ଭାଷା ଓ ଜାତୀୟତା। ଧନ୍ୟବାଦ।